हे फ्रेंड्स वेलकम टू अ ब्रांड न्यू ब्लॉग। आपण ମାନେ ତ ଜାଣିଥିବେ ଡିସେମ୍ବରରେ ବୁଲିବାକୁ କେତେ ଭଲ ଲାଗେ। ତ ସେଇଥିପାଇଁ ମୁଁ ଆଉ ମୋ କଜିନ୍ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଆଉ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। Friends, you can't believe that I waited complete 2 years to visit this place. And finally I'm here. I'm so excited. So friend, basically this is a farm house ଯାହାର ପୁରା ନାଁ ହଉଛି ଚନ୍ଦ୍ରକଳା ଫାର୍ମ ହାଉସ୍ ପିତାମହଲ। ତ फ्रेंड्स पर्सनाली ମତେ ତ ଜାଗା ବହୁତ ବଢିଆ ଲାଗିଲା। ଆଉ ସବୁଠୁ ବେଷ୍ଟ ପାର୍ଟ କଣ ଜାଣିଛନ୍ତି? ମାନେ ଇଟ୍ ଇଜ ଫ୍ରି ଅଫ୍ କଷ୍ଟ। ଆଉ ଆପଣ ଯାଇକି ଯେତିକି ସମୟ ଚାହିଁବେ ସେତିକି ସମୟ ରହିପାରିବେ। ଆଉ ପୁଣି ଫଟୋ ସୁଟ୍ କରିପାରିବେ, ଭିଡିଓ ସୁଟ୍ କରିପାରିବେ। ଆପଣ ମାନେ ଡେଲି ମଧ୍ୟ ଯାଇପାରିବେ କାରଣ ଦିସ୍ ଇଜ ଓନ୍ଲି 6 କିଲୋମିଟର away from ରାୟଗଡ଼ା। So friends, that's all for this video. ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ କରନ୍ତୁ ସବସ୍କ୍ରାଇବ କରିକି। Thank you for watching.